ଦେଖୁଥିବ ବର୍ଷା ହୋଇ ପାଣିରେ ବହୁତ ଗୁଡ଼େ ପାଣି ଭରି ଯାଇଛି। ଆମେ ଯାଉଛୁ ଏବେ ବ୍ରହ୍ମପୁର। ବ୍ରହ୍ମପୁରରେ ଯିବୁ ବର୍ତ୍ତମାନ ପାଖରେ ଅଛୁ। ମା ତାରିଣୀ ମନ୍ଦିର ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ। ଆଗକୁ ଗଲେ ମା ତାରିଣୀ ମନ୍ଦିର ପଡ଼ିବ। ଆପଣ ଯଦି ତାରିଣୀ ମନ୍ଦିର ଦେଖିନଥିବେ ମୁଁ ତଳେ ଦେଇଦେବି, ଆପଣ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ମୋ ଭିଡ଼ିଓ ଦେଖିପାରିବେ ବି। ବର୍ତ୍ତମାନ ଆମେ ବ୍ରହ୍ମପୁର चिन्ह लगुची बुद्धि चेहरा मोर मनर फरद चिरित देना पड़ुआ लगे काईते तुम अक्षर समयटा सुदु भारी जणे दिए भूते कथा कही गेले स्मृति लुटिनी रे सुन पानी दे सुनारी तू हाथों का तेरा गहना मु एका एका छाड़ी मते काई की जाऊ छु दूरे ना आसीनी दो घरे टाणी रे जई मते तो उठे
କେଉଁସି ଆଉଁସି ଭୁଲେଇ ଭାଲେଇ ସପନରେ नीला उठा तो जादू करे हंसा गोड़ पुड़िया मीठा मोह माठिया भारी भालो लागे रे ନିମ୍ନକ୍ଷୀଣ ତାରାଟେ ତୁ ବୈଶାଖୀ ରୂପା ଖରାଟେ ତୁ ମଙ୍କା ମଙ୍କା ଲୁଇ ସରାଟେ ତୁ ଭଲ ଲାଗୁ ଦୂରେ ଦୂରେ ଏଇନା ହୃଦୟ ଦିଅ ମତେ ପୁଣି ଏଇନା ଫେରି ନିଅ ତୁ ଶିଖିଲ ଏମିତିକା କଳା ମତେ ବି ଶିଖେଇ ଦିଅ କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ କାନରେ କୁହନା କାହିଁକି ଏତେ ଏ ମୌନ ମେଘ